ସମୟର ଗତି କ୍ଷିପ୍ର। ଆମେ ସମୟର ଦାସ। ସମୟ ଅନୁସାରେ ପାଦ ଥାପି ଆମେ ଆଗକୁ ଆଗକୁ ବଢ଼ିଥାଉ। ଏହା ହିଁ ସତ୍ୟ। ଶ୍ରୀମତୀ ସଂଯୁକ୍ତା ଦାସ, ଆମର ପ୍ରିୟ ଦିଦି, ଆଜି ଚାକିରିରୁ ଅବସର ଗ୍ରହଣ କରୁଛନ୍ତି। ନୟାଗଡ଼ ସହରର 16ଟି ୱାର୍ଡ଼ର ପ୍ରତ୍ୟେକ ଲୋକଙ୍କ ପାଖରେ ପରିଚିତା ଆମ ଦିଦି। ସେବା କ୍ଷେତ୍ରରେ ଜଡ଼ିତ ପ୍ରତ୍ୟେକ ଲୋକଙ୍କ ପାଖରେ ସୁପରିଚିତା। ତାଙ୍କର ସକାରାତ୍ମକ ଚିନ୍ତାଧାରା ସହ ସେବା ମନୋଭାବ ସମସ୍ତଙ୍କ ହୃଦୟକୁ ଜିତିପାରିଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ ଦୀର୍ଘ 26 ବର୍ଷ ହେବ ସେବା ଯୋଗାଇ ଆସୁଛନ୍ତି। ହସ୍ପିଟାଲରେ ହେଉଥିବା ସମସ୍ତ ସମାଜ ମଙ୍ଗଳ କାର୍ଯ୍ୟକ୍ରମରେ ସେ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରିଥାନ୍ତି ଓ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥାନ୍ତି। ଦିଦି ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦାୟିତ୍ୱବାନ, ସାହାଯ୍ୟକାରୀ ଅଟନ୍ତି। ତାଙ୍କର ହାସ୍ୟବଦନ ଆସିଥିବା ବ୍ୟକ୍ତିଙ୍କ ମନରେ ଯୁକ୍ତାତ୍ମକ ଭାବନା ଭରିଦିଏ। ପିପିସିର ସମସ୍ତ କର୍ମଚାରୀଙ୍କ ପ୍ରତି ତାଙ୍କର ମାତୃତୁଲ୍ୟ ମନୋଭାବ ଭରି ରହିଛି। ଆବଶ୍ୟକ ସମୟରେ ସେ ବନ୍ଧୁ ପରି ବ୍ୟବହାର କରିଥାନ୍ତି। ଆମେ ନିଶ୍ଚିନ୍ତରେ ଆମର ମନ କଥା ତାଙ୍କ ଆଗରେ ଖୋଲି କହିଦେଉ ଓ ସେ ଆମର ସବୁ ସମସ୍ୟାକୁ ସହଜରେ ସମାଧାନ କରିଦିଅନ୍ତି। ଆମେ ସମସ୍ତେ ତାଙ୍କୁ ହୃଦୟରୁ ଭଲ ପାଉ, ଭକ୍ତି କରୁ। ସେ ସମସ୍ତଙ୍କ ଠାରୁ ଅଲଗା, ସବୁବେଳେ ହସ ହସ ବଦନ, ମିଠା ମିଠା କଥା କହିଥାନ୍ତି, ସତ୍ ଉପଦେଶ ଦିଅନ୍ତି। ମୁଁ ବ୍ୟକ୍ତିଗତ ଭାବେ ତାଙ୍କ ପାଖରେ ଚିର ଋଣୀ। ମୋତେ ଖୁସି ଓ ଆତ୍ମବିଶ୍ୱାସୀ ଭାବ ଶିଖାଇଛନ୍ତି। ପିପିସିକୁ ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ 167 ଦିନ। ପ୍ରତ୍ୟେକ ଦିନ କିଛି ନା କିଛି ନୂଆ କଥା ମୁଁ ଶିଖିଛି। ମୋ ହାତ ଧରି ସେ ମୋତେ ସବୁ କାମ ଶିଖାଇଛନ୍ତି। ବାସ୍ତବରେ ମୁଁ ଆପଣଙ୍କ ସହ ବିତାଇଥିବା ସେହି ମୁହୂର୍ତ୍ତକୁ କେବେ ବି ଭୁଲି ପାରିବିନି। ଆପଣଙ୍କ ଜାଗା କେହି ନେଇପାରିବେନି ସତ, କିନ୍ତୁ ଆପଣ ଶିଖାଇଥିବା ରାସ୍ତାରେ ଚାଲି ଆପଣଙ୍କ ପରି ଉତ୍ତମ ସେବା ଯୋଗାଇବାକୁ ସତତ ଚେଷ୍ଟା ଜାରି ରଖିବୁ। ଶେଷରେ ଠାକୁରଙ୍କୁ ପ୍ରାର୍ଥନା କରିବି କି ଆପଣଙ୍କର ଅବସର ପରବର୍ତ୍ତୀ ଜୀବନ ସୁଖମୟ ହେଉ ଓ ଆପଣଙ୍କ ଆଶୀର୍ବାଦ ଆମ ଉପରେ ରହିଥାଉ।